ରହିଛି ଡ୍ରେନେଜ୍ ବ୍ୟବସ୍ଥା। ଲଗାତାର ବର୍ଷା ଲାଗି ବିହାଲ ଭବାନୀପାଟନା ଆର ସୋନପୁର ରୁଡେ ଘରେ ସବୁ ଜାଗାନେ ଆଣ୍ଠେକ ତକ ଭାସୁଛି ନାଲାର ପାଇଁ। ତଳେ ପାହୁଲ ରଖିନି ପାରବା ଲୋକ ଲାଗିଛେ ଭିନ୍ ଭିନ୍ ରୋଗର ଡର। ଟିକେ ଦେଖୁନି ଦୁରୁସ୍କେ କେନ୍ତା 3-4 ଫୁଟର ନାଲା ପାଇଁ ରୁଡେ ଘାଟେ ଘରେ ସବୁଆଡେ ଭାସୁଛି। ଲୋକମାନେ ପାହୁଲ ତଲେ ରଖିନେଇ ପାରୁଥିବାର ବେଲ୍କେ ରୋଗର ଡରେ ମଶାରୀ ଟାଙ୍ଗି କିନା ଖଟେ ବସିଛନ୍। ଆର୍ କେତେ ଲୋକ କିଛି ବାଟ ନେଇ ପାଇକି ଆଣ୍ଠେକ ପାଇଁଥି ତାଙ୍କର କାମକେ ଯାଉଛନ୍। ଇ ଦୃଶ୍ୟ ହେଉଛେ କଳାହାଣ୍ଡି ଜିଲ୍ଲା ଭବାନୀପାଟନା ସହର 19 ନମ୍ବର ୱାର୍ଡର। କେନ ଡ୍ରେନ୍ ତୁପି ହେଇଗଲାନ ତ ଆର୍ କେନ ରାସ୍ତା ଉପର ଡ୍ରେନ୍ ପାଇଁ ଲୋକଙ୍କର ଘର ଭିତରକେ ପଶୁଛେ। 20ଟା ୱାର୍ଡକେ ନେଇକିନା ବନା ହେଇଛେ ଭବାନୀପାଟନା ପୌରପାଳିକା। ହେଲେ ଭବାନୀପାଟନା ସହରର ଭିନ୍ ଭିନ୍ ପଡ଼ା ଡ୍ରେନ୍ ଅବସ୍ଥା କଥା କହିଲେ ନାଇଁ ସରେ। ବାର ବାର ନେଇକି ଅଭିଯୋଗ ପରେ ବି ପୌରପାଳିକା ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍ ଲୋକମାନେ। ସିଆଡ଼େ ଏ ବାବଦରେ ପଚରାବାନୁ ଡ୍ରେନେଜ୍ ସମସ୍ୟା ଅଛେ, ଯେନ ପାଣି ଜମିଛେ ଆମେ ପାଣି ବାହାର କରିବାକେ ଚେଷ୍ଟା କରୁଛୁ ବୋଲି କହିଛନ୍ ଭବାନୀପାଟନା ପୌରପାଳିକା ନିର୍ବାହୀ ଅଧିକାରୀ। 4-5 ବର୍ଷ ହେଲା ଏ ସମସ୍ୟା ହେଇ ଆସୁଛି, ତାମାନେ ବର୍ଷା ଦିନ ହେଲେ ଆମେ ଏଇ ଦୁର୍ଦ୍ଦଶା ଭୋଗୁଛୁ। ଆଉ ଏଇଟା ରହିବା ଜାନୁଆରୀ ମାସ ପର୍ଯ୍ୟନ୍ତ ଆଜ୍ଞା ଏ ପାଣି ରହିଛି। ଘର ମାନେ ବୁଡ଼ବାର ଅବସ୍ଥାକେ ଆସିଲାନି, ଘର ଭିତରକେ ପାଣି ପଶବାର ଅବସ୍ଥାକେ ଆସିଲାନି। ଆପଣ ତ ଦେଖିଲେ ମୁଇଁ ଆସିଲା ବେଳକେ ଅଣ୍ଟାକ ପାଣି ହଉଛେ, ବେଶୀ ଅସୁବିଧା ପାଣି ଟିକେ ରୋଡ଼ ରାସ୍ତାନେ କେତେ ଅସୁବିଧା ହେଇଯାଉଛି ଆମକେ। ପାଣି ଟିକେ ଅଣ୍ଟାକ ଛାତାକ ପଲେଇ ଯାଉଛେ, ଡାଲି ନେଇ ପାରୁଛୁ, ଏତେ ଲଙ୍ଗି ନେଇ ପାରୁଛୁ। ଯଦି ଟ୍ରେନ୍ର କ୍ୟାପାସିଟି ଅଛି ତାଠୁ ଏକ୍ସିଡ଼ ହେଉଛି, ଲଗାତାର ବର୍ଷା ହେଉଛି, ରାତିଦିନ ଲାଷ୍ଟ 3 ଡେଜ୍ରୁ ବର୍ଷା ହେଉଛି। ଗୋଟେ କିଛି କିଛି ଏରିଆ ଅଛି ଟିକେ ଲୋ ଲାଇଙ୍ଗ ଏରିଆ ଅଛି, ଆଉ ଯେଉଁ ଡ୍ରେନ୍ କ୍ୟାପାସିଟି ଅଛି ତାଠୁ ଏକ୍ସିଡ଼ କରୁଛି, ସେ ଜାଗାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଆମେ ଆମ ଟିମ୍ ନେଇକି ସେ ଜାଗାରେ ପହଞ୍ଚୁଛୁ, ଇମିଡ଼ିଏଟ୍ଲି ତାକୁ ପ୍ରୋଆକ୍ଟିଭ୍ଲି କାମ କରୁଛୁ। ଏବେ ଟିକେ ଏ ଦୃଶ୍ୟ ଉପରେ ନଜର ପକାଉ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରୁପାଲି ବ୍ଲକ ଗିଦମାଲ ଗାଁ। ଗାଁରେ ଡ୍ରେନେଜ୍ ସୁବିଧା ନାଇଥିବା ଲାଗି ବର୍ଷା ଦିନ ଯାକର ଗାଁରେ ପାଣି ଜମି ରହୁଛି। ଇ ବାଟ ଦେଇକିନା ଫି ଦିନ ଲୋକମାନେ ତାଙ୍କର କାମକେ ଆର୍ ପିଲାମାନେ ସ୍କୁଲକେ ଯାଇଥିସନ୍। ନାଲା ପାଇଁ ଦିହେ ଲାଗିକି ଚରମ ରୋଗ ହେଉଥିବାର କହିବାର ସଙ୍ଗେ ସମସ୍ୟା ବାବଦରେ ସରପଞ୍ଚ ନୁ ପିଡ଼ିଓ ତକ ସବକେ ଗୁହାରି କରିଛୁ, ହେଲେ କେହି ଶୁଣୁ ନେଇଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ। ଘରକେ ମୋର ପାଣି କାଇଁ ଢୁକି ଯାଉଛି, ମୁଁ କେତେ ଅସୁବିଧାରେ ରହୁଛେ। ମେମର୍ କେ ସରପଞ୍ଚ କେ ଗଲେ କହୁଛୁ କିଏ ଶୁଣବାର ନାଇଁ ଗୁହାରି, ଆମ ବିଡ଼ିଓ କେ ଗଲେ କହିନୁ ଯେ ଶୁଣବାର ନାଇଁ, ତହସିଲଦାର କେ ଗଲେ କହିନୁ ଯେ ଶୁଣବାର ନାଇଁ। ଗାଁରେ ଡ୍ରେନ୍ ବନାବାର ସଙ୍ଗେ ଦେଖା ରଖା ଲାଗି 2020-21 ମସିହା ନେଇ ପଞ୍ଚଦଶ ଅର୍ଥ କମିଶନ ଆଡୁ 9,65,000 ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ଖାଲି ରାସ୍ତା ବନେଇକି ଡ୍ରେନ୍ ଟଙ୍କା ପୁରୁଣା ସରପଞ୍ଚ ହଡପ କରିଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ। ଘଟଣା ବାବଦରେ ପଚରାବାନୁ ପଞ୍ଚାୟତ କାମ ଦେଖବା ଲାଗି ଜୁନିୟର ଇଞ୍ଜିନିୟର ଯାଇଛନ୍ ବୋଲି କହିଛନ୍ ଡୁଙ୍ଗୁରିପାଲି ବିଡିଓ ତ୍ରିପୁରା ମହାନନ୍ଦ। ବର୍ଷା ହେଲା ଯଦି ପାଣିଟା ଜମି ହେଇଛି, ଘର ଘର ଢୁକୁଛେ, ଆର୍ ଯିବାର ଆସିବା ଅସୁବିଧା ହେଉଛି। ଛୁଆମାନେ ବି ଆମର ସ୍କୁଲ ଛୁଆ, ଅଙ୍ଗନବାଡ଼ି ଛୁଆ ସମସ୍ତେ ଡେଗିରି ପାର ହେଇକି ପାଣି ଆଠ ପାଣିରେ ଆଉଛନ୍ତି ସ୍କୁଲକେ, ଯାହାଦ୍ୱାରା କି ତାର ଖସୁଖୁଚି ଗୁଡ଼ିଆ ହେଉଛି। କାମଟା ଯେନ୍ ହେଇଛେ ଆମର କେନ୍ଦ୍ରୀୟ ପଞ୍ଚଦଶ କେନ୍ଦ୍ରୀୟ ଯୋଜନାରୁ 15 ଲକ୍ଷ ଟଙ୍କାର କାମ ହେଇଛି, ଇଆଡ଼େ ହେବା କଥା କିନ୍ତୁ ସେଆଡ଼େ ହେଇଛେ, ଆର୍ ସେ ଜାଗାଟା ପୁରା ଖାଲ ପଡ଼ିଛି। ସେ ଜାଗାଟା ଡିବି ହେଲେ ପାଣିଟା ସିଆଡ଼େ ଯିଏ ପାରିଥାନ୍ତା ନେଇଗଲେ ବହୁତ ଅସୁବିଧା ହେଉଛି। ଆଜ୍ଞା ଆମର ଇନୁ ଏଇଟା ପ୍ୟାନ୍ ଭର୍ତ୍ତି ହେଇଯାଇଛି, ଆର୍ ଇଟା ଆମେ ଇଟା ପୋଡ଼ି ଯାଇଛୁ, ପୋଡ଼ି ବି ନ ଆସି ପାରବାର, ଇଟା ଖାସୁ ଖୁସିରେ ସବୁ ଇଟା ବାହାରି ଯାଉଛେ, ସାର୍ଟ ପ୍ୟାଣ୍ଟ ବି ଭିଜି ଯାଉଛେ, ଇଟା ଆଠେ ଆଠେ ପ୍ୟାନ୍ ହେଇଛି ଯେ ଦେଖୁନ ଟିକେ ଗୋଟେ ଗୋଟେ ସୁବିଧା କଲେ ଆମର ଗାଁଟା ଭଲ ହେତା। ଯାଇଛନ୍ ଯାଇ ଯାଇଛନ୍ ସାଇଡ୍ ଦେଖି, ଏଟା ତ ପଞ୍ଚାୟତ କରିଥିଲା କାଁ କରିଥିଲା ସେଟା ଯାଇଛନ୍ ଯାଇ ଆଉ ଯାଇଛନ୍। ଆଗରୁ ପଞ୍ଚାୟତରୁ ଗୋଟେ କାମ ହେଇଥିଲା, ତାର ଗୋଟେ ପ୍ରାଇଭେଟ ପ୍ଲଟ ପଡ଼ିଯିବ ବୋଲି କହୁଥିଲେ ଆଗରୁ, ସେ ଆଗରୁ ସରପଞ୍ଚ ମୁଁ କହୁଥିଲି ବାକି ଯାଇଛନ୍ତି ଯାଇଛନ୍ତି। ବହୁତ ବଛରେ ବା ଭବାନୀପାଟନା ଲୋକମାନେ ଏ ଅସୁବିଧାର ସାମ୍ନା କରୁଛନ୍। ନିର୍ବାଚନ ଆଉଛେ ଆର୍ ଯାଉଛେ, ହେଲେ ସହରବାସୀଙ୍କ ଦୁଃଖ କିଏ ନେଇ ଶୁଣବାର। ବର୍ଷା ଦିନ ଆଇଲେ ଅବସ୍ଥା ଯେନ୍ତା କି ସେନ୍ତା। ସିଆଡ଼େ ଗାଁ ମାନକେ ବିକାଶ ଲାଗି ସରକାର କାହିଁ କେତେ ଯୋଜନା କରୁଛନ୍, ହେଲେ ସେନ ବି ଅବସ୍ଥା ଯେନ୍ତା କିଏ ସେନ୍ତା। କଳାହାଣ୍ଡିନୁ ଭିଡିଓ ଜର୍ନାଲିଷ୍ଟ ରଜତଙ୍କ ସଙ୍ଗେ ଯଶବନ୍ତ ଧାଙ୍ଗଡ଼ା ମାଝି, ଆର୍ ସୁବର୍ଣ୍ଣପୁରନୁ ଭିଡିଓ ଜର୍ନାଲିଷ୍ଟ ନିରଞ୍ଜନ ଭୋଇଙ୍କ ସଙ୍ଗେ ସତ୍ୟବ୍ରତା ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।